ରୋହିଙ୍ଗ୍ୟା ପଠାଣ ଯଦି ସେ ଏଭଳି କାମ କରୁଥିଲେ କରନ୍ତି ବା ତାଙ୍କ ବାଂଲାଦେଶରେ ଏଭଳି କରୁଥିଲେ, ତମେ ଓଡ଼ିଶାରେ ତମେ ତ କମସେ କମ ଦୂରରୁ ସେ କଥା କହିଲ ନାହିଁ, ଶସନ ମାନେ କହିଲ ନାହିଁ, ତମେ କ'ଣ ରୋହିଙ୍ଗ୍ୟା ପଠାଣ? ତମେ ରୋହିଙ୍ଗ୍ୟା ପଠାଣ କି ଓ କାନା, ତମେ ରୋହିଙ୍ଗ୍ୟା ପଠାଣ? ତେଣୁ ତମେ ଯେତେବେଳେ ଅଭିନୟ କରୁଛ ଜଗନ୍ନାଥକୁ, ତମେ କମସେ କମ ସମ୍ମାନର ସହ ଅଭିନୟ କର। ଯଦି ସେ କ୍ୟାରେକ୍ଟର କରୁଛ, ସମ୍ମାନର ଅର୍ଥ କ'ଣ? ତମେ ସେଇଆକୁ ଧରିଥାନ୍ତ, ସେଇଭଳି ଉଠେଇ ନେଇଥାନ୍ତ, ଏକ୍ଟିଂ କରିଥାନ୍ତ। ତମେ ତାଙ୍କୁ ବାନ୍ଧି ପକାଇ ପଛରେ ଏମିତି ବୁକ୍ଚା କରିକି ନେଇକି ପଳେଇବା, ଇଏ କେଉଁ ଗୋଟେ ଭଦ୍ରାମୀରେ ପରିଚୟ? ତମେ ଯେଉଁ ପାପ କରିଛ, ଇଏ କୌଣସି ପାପ କୌଣସି ଲୋକ କରିନଥିଲେ, ପ୍ରଥମ ଥର ତମେ ଏଭଳି ପାପ କରିଛ। ତମ ପାଇଁ ସାରା ଯାତ୍ରା ଦୁନିଆଟି ବଦନାମ। ଯାତ୍ରା ଆଜି ହଜାର ହଜାର କଳାକାରମାନଙ୍କୁ ପେଟ ପୋଷଉଛି, ହଜାର ହଜାର ଟେକ୍ନିସିଆନ ମାନଙ୍କ ପରିବାର ଚଳଉଛି। ତେଣୁ ତମେ ଯେଉଁଭଳି ଜଣଙ୍କ ପାଇଁ ଆଜି ସାରା ସମ୍ପୂର୍ଣ୍ଣ ଯାତ୍ରା ଜଗତ ବଦନାମ ହେଉଛି, ତେଣୁ ଯାତ୍ରାକୁ ଆଉ ଆପଣ ବଦନାମ କରନ୍ତୁନି। ବିଶେଷ କରି କାନା, ତମ ଯେଉଁ ସିଂହ ବାହିନୀ ଯାତ୍ରା ପାର୍ଟି, ତମେ ଏଭଳି ନାଟକ କଲ ଯେଉଁ ନାଟକ ପାଇଁ ବର୍ତ୍ତମାନ ଯାତ୍ରାକୁ ଲୋକ ଛି ଛି ଥୁ ଥୁ କହୁଛନ୍ତି। ତମେ ଅଭିନୟ କରିବା ପାଇଁ କିଏ ମନା କରୁଛି? ତମେ ନାଟକରେ ଜଗନ୍ନାଥଙ୍କୁ, ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ଅଭିନୟ କରିଛନ୍ତି, ଜଗନ୍ନାଥଙ୍କୁ ଗାଳି ଦେଇଛନ୍ତି, ଜଗନ୍ନାଥଙ୍କୁ ଅପମାନ କରିଛନ୍ତି, ସେମାନେ ନାଟକ ଭିତରେ ତାଙ୍କୁ ଅଭିନନ୍ଦନ ସହ ଅଭିନୟ କରନ୍ତି ବା ନାଲି ଆଖି ଦେଖେଇକି ଅଭିନୟ କରନ୍ତି, ଦୂରରୁ ଥାଇ ଅଭିନୟ କରନ୍ତି। ମାତ୍ର ତମେ ତ ଗୋଟେ ଆଦର୍ଶ ସୃଷ୍ଟି କଲ ଲୋକମାନଙ୍କ ଭିତରେ, ତମେ ବୁକୁଚା କରି ବାନ୍ଧିକି ପଛପଟରେ ପକେଇ ନେଲ, ଇଏ ଗୋଟେ କଥା। ଯୋଉ ଜଘନ୍ୟ ଅପରାଧ, ଏ ଅପରାଧ ଆଜି ପର୍ଯ୍ୟନ୍ତ କେହି କରିନଥିଲେ, ପ୍ରଥମେ ତମେ କଲ। ଦ୍ୱିତୀୟ କଥା, ଜଗନ୍ନାଥଙ୍କୁ ନେଇକି ଯୋଉମାନେ ଏଭଳି କାମ କରିଛନ୍ତି, ତାର ପରିସ୍ଥିତି ଭୟଙ୍କର ହେଇଛି ବୋଲି ଜାଣ। କୋଉଠି ନା କୋଉଠି ଗୋଟେ ଅସୁବିଧାରେ ପଡ଼ିବେ ସେମାନେ। ସାରଥି ବାବାଠୁ ଆରମ୍ଭ କରି କେତେ ଲୋକ ଗୀତ ଗାଇଥିଲେ, ଆଜି ବି କିଛି ଲୋକ ଫସୁଛନ୍ତି। ଆପଣ ୟୁଟ୍ୟୁବ ସର୍ଚ୍ଚ କଲେ ବୁଝିପାରିବେ, ଗୀତ ଗାଇଥିଲା କିଏ ବର୍ତ୍ତମାନ ଫସୁଛି କିଏ। ବର୍ତ୍ତମାନ ମଧ୍ୟ ଯୋଉମାନେ ଜଗନ୍ନାଥଙ୍କୁ ନେଇକି, ଆପଣ ତ ଦେଖିଛନ୍ତି, ଆମର ତ ସବୁ ଅଭ୍ୟାସ ହେଇଗଲାଣି ରାଜନୀତିରେ, କିଏ କହିଲାଣି ମୁଁ ଜଗନ୍ନାଥ, କିଏ କହିଲାଣି ସେ ନବୀନ ବାବୁ ଜଗନ୍ନାଥ, କିଏ ଜଗନ୍ନାଥଙ୍କ ନାଁରେ ଯୋଉମାନେ ପଇସା ଖାଇଛନ୍ତି, ଜଗନ୍ନାଥଙ୍କ ନାଁକୁ ବଦନାମ କରିଛନ୍ତି। ଯେମିତି ଯୋଉ ବୁଲୁଥିଲା ରଥ ଚାଉଳ ଦୁଆର ଦୁଆରେ, ତାଙ୍କ ଅବସ୍ଥା ବିଜୁ ଜନତା ଦଳର କ'ଣ ହେଲା, ଓଡ଼ିଶା ସାରା ଲୋକ ଦେଖିଲେ, ଜିତୁ ଜିତୁ ହାରିଲେ, ଓଡ଼ିଶାର ନିନ୍ଦା ହେଲା। ତେଣୁ ଏଭଳି ପରିସ୍ଥିତି କାନାରେ ହବ ଯଦି ତୁରନ୍ତ ଆସି ଏ ବାବଦରେ ଭୁଲ ନ ମାଗ, ଯଦି ତମେ ଶ୍ରୀମନ୍ଦିର ଯାଇ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା ନ କର। 4.5 କୋଟି ଓଡ଼ିଆଙ୍କୁ ଗଣମାଧ୍ୟମରେ ଆପଣ ଡାକି ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ ଆଉ କ୍ଷମା ପ୍ରାର୍ଥନା କରନ୍ତୁ। ନିଃସର୍ତ୍ତ ଭୁଲ ମାଗିବା ଦରକାର, ନିଃସର୍ତ୍ତ ଭୁଲ ମାଗିଲେ ଆପଣଙ୍କୁ କ୍ଷମା କରି ଦିଆଯାଇପାରେ, ଅଭିନୟ ହେଇପାରେ। ଅଭିନୟରେ ଏଭଳି କଥା କରାଯାଏନି ଯୋଉଟା ଲୋକଙ୍କ ହୃଦୟକୁ କଷ୍ଟ ହବ। ଆପଣ ଅଭିନୟ କଲେ, ଆପଣ କହିଲେ ମୁଁ ଅଭିନୟ କଲି, ଆମ ହୃଦୟକୁ କଷ୍ଟ ହେଲା, 4.5 କୋଟି ଓଡ଼ିଆ ଲୋକଙ୍କ ହୃଦୟକୁ କଷ୍ଟ ହେଲା। ତେଣୁ ସେମାନେ କ'ଣ କରିବେ? ସେମାନେ ତମକୁ ଗାଳି ଦେବେ, ଆଉ ଦରକାର ପଡ଼ିଲେ ଯଦି ଏଭଳିଆ ସିନ୍ ଆଗରେ ପଡ଼େ, ତାପରେ ଯାତ୍ରାରେ ତ ଆଜିକାଲି ଦେଖୁଥିବେ କ'ଣ ହଉଛି, ଲଙ୍ଗଳା ନାଚୁଥିବା ଲୋକଙ୍କୁ କେମିତି ଚପଲ ଧରିକି ଗୋଡ଼ଉଛନ୍ତି, ଆଉ ସେଠି ଯୋଉ ସାମ୍ପ୍ରଦାୟିକ ଗୋଟେ ନାଟକ ହଉଥିଲା କୋଉଭଳି ସମ୍ବଲପୁରରେ ବାଡ଼େଇବାକୁ ଗୋଡ଼େଇଲେ, ତାପରେ ତମ ପରିସ୍ଥିତି ସେମିତି ହବ। ତାପରେ କହିବ ଲୋକମାନେ ପଳେଇଲେ, ଲୋକମାନଙ୍କର ଦୋଷ, ଲୋକମାନଙ୍କର କିଛି ଦୋଷ ନାହିଁ। ଲୋକମାନେ ସେ ସମୟରେ ଯଦି ଏଇ ଦୃଶ୍ୟ ଦେଖିବେ, ନିଶ୍ଚିତ ଆପଣ ତାପରେ ଯାହା ପରିସ୍ଥିତି ହବ ତମେ ବୁଝିବ। ଏବେ ନିୟମ କରାଯାଇଛି କୋରାକଡ଼ି, ଯିଏକି ନିୟମ ଆସିଛି ଯାତ୍ରା ପଣ୍ଡ କୌଣସି ଠାକୁର ନେଇ ହବ ନା? ଭଲ କଥା, ଯାତ୍ରାରେ ଗୋଟେ ସେନ୍ସର ରହିବା କଥା, ଯଦି ଚଳଚ୍ଚିତ୍ରରେ ସେନ୍ସର ଅଛି, ଗୋଟେ ସାମ୍ବାଦିକର ମଧ୍ୟ ଗୋଟେ ତାର ଗୋଟେ ନୀତି ନିୟମ ଗୋଟେ ଅଛି, ଯେ ତାଙ୍କର ମଧ୍ୟ ଗୋଟେ ସେନ୍ସର ଅଛି ଯେ କେଉଁଭଳି ସମ୍ବାଦ, ଯେମିତି ଆମେ ଦେଖୁଛନ୍ତି ଆମେ ରକ୍ତ ଦେଖେଇ ପାରିବାନି, ୟୁଟ୍ୟୁବରେ ପକେଇବାକୁ କାଟି ଦେଉଛି, ସ୍ଲାଙ୍ଗ ୟୁଜ୍ କଲାବେଳକୁ ୟୁଟ୍ୟୁବ କାଟି ଦେଉଛି, କୌଣସି ଗୋଟେ କଣ୍ଟ୍ରୋଭର୍ସିଆଲ ବାଡ଼ିଆ ପିଟା ରହିବାକୁ ୟୁଟ୍ୟୁବ କାଟି ଦେଉଛି, ତା ମାନେ ୟୁଟ୍ୟୁବରେ ଗୋଟେ ସେନ୍ସର ଅଛି। ଯାତ୍ରା ଗୋଟେ ଖୋଲା ମଞ୍ଚ ଯୋଉଠି ସାଧାରଣ ଲୋକଟିଏ 3-4 ଘଣ୍ଟା ନାଚ ଗୀତ ଲାଇଭ୍ ଦେଖିବ, ସେଠି କାହିଁକି ସେନ୍ସର ରହିବନି? ସେନ୍ସର ରହିବା ଦରକାର, ସେନ୍ସର ରହିଲେ ଏ ଯୋଉ ଲଙ୍ଗଳା ନାଚ ହଉଛି, କମସେ କମ ସେ ଲଙ୍ଗଳା ନାଚଟି ବନ୍ଦ ହବ। ତେଣୁ ଏଥିପାଇଁ ରାଜ୍ୟ ସରକାର କମସେ କମ ତାଙ୍କର ସଂସ୍କୃତି ବିଭାଗ ଏ ପାଇଁ ତତ୍ପରତା ଦେଖେଇ, ଯଦି ରାଜ୍ୟ ସରକାର ଯାତ୍ରା ବରିଷ୍ଠ କଳାକାରଙ୍କୁ ଆପଣ ଭତ୍ତା ଦେଇପାରୁଛନ୍ତି, ତାହେଲେ କଳାକାରମାନଙ୍କୁ ଆପଣ ଡାକି ଏଇ ଯୋଉ ଗୋଟେ ସେନ୍ସର ବୋର୍ଡ ତିଆରି କରି ଲଙ୍ଗଳା ନାଚଠୁ ଆରମ୍ଭ କରି, କାରଣ ଛୋଟ ଛୁଆଟେ ତା ମାଆକୁ ମାଆ ନେଇକି ଯାଇଛି, ଆପଣଙ୍କ ଆଗରେ ଯଦି ଟିପିଟି ବର୍ଷା ପାଣିରେ ଯୋଉ ଲଙ୍ଗଳା ନାଚ ହବ, ଏ ଛୁଆଟି କ'ଣ ଶିଖିବ? ତେଣୁ ସେନ୍ସର ରହିବା ଦରକାର। ଯାତ୍ରାରେ ଯୋଉମାନେ ସେନ୍ସର କଥା ଚିନ୍ତା କରିଥିଲେ ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ତେଣୁ ଯାତ୍ରାରେ ସେନ୍ସର ରହିଲେ ଏଭଳି ଜଗନ୍ନାଥଙ୍କୁ ଆଉ ଅପମାନ ହବନି, ଆଉ ଲଙ୍ଗଳା ନାଚ ହବନି, କି କୌଣସି ଅପଶବ୍ଦ ଅପସଂସ୍କୃତି ଓଡ଼ିଆ ଭାଷା ସାହିତ୍ୟକୁ ହତ୍ୟା କରାଯିବ ନାହିଁ। କହ।
আজ্ঞা যাত্রা দেখা মিলছে সদা ভগবান অপব্যবহার করা যাচ্ছে বা অসম্মান করা যাচ্ছে দেখা মিলছে। এবার কান্না যে একটর যে বিলিয়ন করতে সে জগন্নাথকে গামছা বাঁধি পছরে পকাই নৌ কে আজ্ঞা না ইয়ে তো যাত্রার মু ভাবুছি যাত্রা ইতিহাস ভিতরে প্রথম ঘটনা যে ঘটনার জনে অভিনেতা জগন্নাথকে গোটে কেড়ি ব্যাগ করে বুকচা ভরি বই নৌচি পুঁ কন না তা দেহ লুগাপটা খোলি জোতা পিঁধি তাকে বাঁধি তাকে পছর পকাউছি পছর পকাই নিয়ে যাচ্ছি। মু ভাবুছি যাত্রা ইতিহাস ভিতরে ইয়ে প্রথম ঘটনা অভিনয় হো যদি আপনার সে কুচি মু শুনে তা গোটে গণমাধ্যমে যে রোহিঙ্গা চরিত্র করতে বলে এমতি কলে